ନମସ୍କାର, ମୁଁ ବିଷ୍ଣୁ ଚୌଧୁରୀ। ଆଜି ଆମେ ରାଜନୀତି ବିଜ୍ଞାନର କେତେକ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିବା। ସେଥିମଧ୍ୟରୁ ପ୍ରଥମ ପ୍ରଶ୍ନ ହେଉଛି, ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ଆମର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ରାଷ୍ଟ୍ରପତି ଶାସନ, କେନ୍ଦ୍ର ଶାସନ, ରାଜ୍ୟ ଶାସନ, ସ୍ୱାୟତ୍ତ ଶାସନ। ଏହାର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି ଶାସନ। ସେକେଣ୍ଡ କ୍ୱେଶ୍ଚିନ୍ ଆମର, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ଏହାର ଅପସନ୍ ଗୁଡ଼ିକ ହେଲା 11 ଗୋଟି, 15 ଗୋଟି, 21 ଗୋଟି, 25 ଗୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 11 ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ। ଏହାର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗ୍ରାମ ସଭା ବର୍ଷରେ କେତେ ଥର ବସିବାର ଆବଶ୍ୟକ ରହିଛି? ଗ୍ରାମ ସଭା ବର୍ଷରେ କେତେ ଥର ବସିବାର ଆବଶ୍ୟକ ରହିଛି? ଦୁଇଥର, ଚାରିଥର, ଛଅ ଥର ନା 12 ଥର? ଏହାର ସଠିକ୍ ଉତ୍ତର ହେଉଛି ଦୁଇଥର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଛି? ଆମ ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଛି? ଏହାର ସଠିକ୍ ଉତ୍ତର ହେଉଛି 314ଟି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟ ଅଟକଳ ବଜେଟ୍ କିଏ ପ୍ରସ୍ତୁତି କରିଥାନ୍ତି? ସରପଞ୍ଚ, ପଞ୍ଚାୟତ ସମିତି, ସବ୍ କଲେକ୍ଟର ନା କଲେକ୍ଟର? ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟ ବ୍ୟୟ ଅଟକଳ କିଏ ପ୍ରସ୍ତୁତ କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପଞ୍ଚାୟତ ସମିତି, ଅପସନ୍ ବି, ପଞ୍ଚାୟତ ସମିତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି? ଜିଲ୍ଲା କଲେକ୍ଟର ମନୋନୀତ ବ୍ୟକ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି, ଜିଲ୍ଲା ପରିଷଦର ଲୋକ ପ୍ରତିନିଧି ସଭ୍ୟ ଦ୍ୱାରା ମନୋନୀତ ବ୍ୟକ୍ତି, ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କର ମଧ୍ୟରୁ ଜଣକୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥା ସହିତ କାଉନସିଲର ଜଡ଼ିତ? ଏହାର ଅପସନ୍ ଗୁଡ଼ିକ ହେଲା ନିଗମ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ନା ଜିଲ୍ଲା ପରିଷଦ। ଏହାର ସଠିକ୍ ଉତ୍ତର ହେଉଛି option B, municipality, option B, municipality. Next question ଆମର, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଛି? 66ଟି, 76ଟି, 96ଟି, 116ଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 76ଟି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜାତିଗତ ପ୍ରମାଣପତ୍ର ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଦାନ କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ, ତହସିଲଦାର, ଜିଲ୍ଲାପାଳ ନା ଉପଜିଲ୍ଲାପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତହସିଲଦାର। ନେକ୍ସଟ କ୍ୱେଶ୍ଚିନ୍, ମହାନଗର ନିଗମକୁ କ'ଣ କହନ୍ତି? ସରପଞ୍ଚ, ଚେୟାରମ୍ୟାନ୍, କର୍ପୋରେଟର ନା ମେୟର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମେୟର।